ଏଠି ଲେଖା ହେଇଛି ହରିଣ ନଦୀଏ ଧରା। ତୋ ବୋଉ ଯେତେବେଳେ କଲେଜରେ ପାଠ ପଢୁଥିଲା ହରିଣ ଭଳିଆ କପକପ ହେଇକି ଦୌଡୁଥିଲା, କୋଉ ଟୋକାକୁ ଧରା ନଥିଲା। ଆଉ ଯେତେବେଳେ ମୁଁ ତା ସହିତ ଦେଖା ହେଲି ସାଙ୍ଗେ ସାଙ୍ଗେ ପଟେଇକି ବାହା ହେଇକି 9ଟା ଛୁଆ କରିଦେଲି। ଆଜି ଗୋଟେ ମୁଁ ଗୋଟେ ପ୍ରାଉଡି ବାପ। ହ୍ୟାଲୋ କୁନି, ଆଉ 2ଟା ବର୍ଷ ଅପେକ୍ଷା କର, ତୋ ମାଆ କୁ କହିକି ଆଉ 2ଟା କୁନି କୁନି ଅତିଥି ଆଣିବି। ଆଉ ତାପରେ ମୋ 11ଟା ଛୁଆ ପା ଓଡିଶା ତରଫରୁ IPL ଖେଳିବେ। ନବଗ୍ରହ ପରିଆ 9ଟା ଛୁଆ ଜନ୍ମ କରିଦେଇଛ, ତମକୁ ଟିକେ ଲଜ୍ଜ ଲାଗୁନି? ଆହୁରି 2ଟା ଜନ୍ମ କରିବ ବୋଲି କହୁଛ? ଏଇ ଧର ଛୁଆଟାକୁ ଧର। ମାଇଚିଆ ଗୋକେଇ ସାଉ ମାଇପ ହାତରୁ କହୁଣି ଖାଉ ଅଣ୍ଡିରା ପଣତା ଚୁଲିକି। ଓହୋ ବର୍ଷା, ତମେ ରାଗୁଛ କଣ ପାଇଁ ମ? ଆରେ ମୁଁ ତମକୁ ସିନା ଭଲ ପାଇଥିଲି 108 ଛୁଆ ଜନ୍ମ କରିବା ପାଇଁ, 9ଟା ଛୁଆରେ କୁଣ୍ଠଉଛ? କୁଣ୍ଠୁରିଟା। ଏଇ ଆସୁନା, ପିଲାମାନେ ଏଇଖିନା ସ୍କୁଲ ପଳେଇବେ, ଆସୁନା।